ଶୋଭା ହେଇଯାଇଛି ପାଗେଲି। ଏ ହନୁମାନ ପାଖରେ ପାଗେଲି। ପଇସା କିଏ ମାଗି ପଇସା ଦେନା ପାଉନା ଏତେ ଜଣ ଅଷ୍ଟପରି କି ମାଗିଛି ଦେଖୁଛୁ। ସେ କହିଲେ ଖଟା ଗଲେ ସେମିତି ଆଉ ନଗଲା କଲେ କ'ଣ ଜବରଦସ୍ତି କପ ନେଇକି ଆସିଛନ୍ତି ମୁଁ ଚାହା କପ ଘିନି କହିଦେବି। ଆଲୋ ରବି ମାମୁଁକୁ ଆସେଇବା ଆଲୋ ହନୁମାନ କିଲୋ ତାକୁ ଭିଡ଼ି ଦେଲେ ମାନେ ଗୋଟେ ଯୋଉ କଥା ବେଶୀ ବାଟା ହଉଛି ଭିଡ଼ିଓ କ୍ୟାମେରା ହେଉଛି।